Hi everyone and welcome to your channel Byron. So in this video we are going to discuss about shear shed cracking strategy of CPT geology and its exam details and its syllabus and paper weightage through revision question analysis, and I will suggest some books to cover this syllabus, and also I will discuss cutoff mark of 2022 year, and also I will tell you how you are going to prepare and manage the study for this entrance examination so that you definitely clear this exam. And I will lastly I will give some tips. The mode of examination will be OMR based and total number of question is 70, and there will be a MCQ type of question and total mark is 70, and there is compulsory to attend it, and if you correct it then reward will be 1. So there will be no negative marking. It gives you negative marking. Our tentative date mainly July to August month rate our chances are July to August month rate our chances. So to me expected record July rehi pare. Jaha time rehi sir to me revision time re loge thabo. So category wise fees gude gude achi. To me jani pari baje kete kono fees form pukale loge dorkar hobo. Thik achi. And what will be your syllabus? सिलेबस कौन रहिबो सिलेबस टा देखो पर्टिकुलर यार के सिलेबस सीपीटी जियोलॉजी किंबा सीपीटी तरफ रु दिया जाय नहीं, तो मैंने जहां यूजी सिलेबस रे बा ग्रेजुएशन ने तुम पढ़ दलो से उरा ही तुमरो सिलेबस रहिबो ओडिसा रे सीपीटी जो क्वेश्चन अछि तार क्वेश्चन नकु संबलपुर यूनिवर्सिटी किंबा उत्कल यूनिवर्सिटी ए माने बनै थांदे प्रीवियस ईयर क्वेश्चन जे तुम से देखियो सेटाला संबलपुर कंडक्ट करथले साइंस मानकर क्वेश्चन ता तो एथरो जति भी क्वेश्चन से संबलपुर बनाऊँ तो मैक्सिमम चांसेस तार सिलेबस अनुसार ही सी बनब किंतु ओडिसा जति भी यूनिवर्सिटीज अछि तार सिलेबस पाखापाखि सब सेम अछि ओडिसा सिलेबस तो तुम तुम रेस्पेक्टिव ग्रेजुएशन सिलेबस टाकू प्रिपेरेशन कर पार कि मुझे तथापि सीपीटी जुलोजी तार पीडीएफ टा सॉफ्ट कॉपी टा हमरो टेलीग्राम चैनल रे बायटा बोली टेलीग्राम चैनल टा अछि सेटा तुम सर्च करिना आराम से सेटा डाउनलोड कर पारिबो पीडीएफ टा आउ से हम चैनल रे बहुत गुडे बुक्स अछि मेटेरियल अच्छे से गुड़ा मुझे तुम्हें सीट पाई नोट्स फोर्स जहाँ आसे कि नोटिस फोर्टिस आसे तो से गुड़ा मुझे ग्रुप छाड़ थाए सो पेपर वाइज क्वेश्चन डिस्ट्रीब्यूशन एनालिसिस 2020 रु आरंभ होता है सीपीटा तो से 2022 इयर पर्यंत कौ पेपर रु केतटा पाखापाखि क्वेश्चन आसाला मेजरली कौ गुड़ा इंपोर्टां रोह और तुम्हें कौ कौ पेपर गुड़ा मेनली प्रिपेयर होगा दरकार जहाँफर कि तुम्हें कम एफोर्ट्रे अधिक मार्क तुम्हें आनी पार तो ये सब मुझे तुमने देखीदेव चेक करदेव कि कोई ईयर कौ गुड़ा गोटे क्वेश्चन आसे चेक करदेव आउ एगुड़ा सब अच्छी ये आउ गोटे पेपर मुझे लिखा भूली जाइए आउ गोटे इंपोर्टेंट चैप्टर है कौन जेनेटिक्स जेनेटिक्स मतलब प्रिपेयर हाँ निहत दरकार आउ किसी किसी पिला मैंने तुमने ये सीपीटी सहित सीयूईटी सेंट्रल यूनिवर्सिटी एग्जामिनेशन प्रिपेरेशन होते हो रिलेटेड गोटे मुझे नुआ स्ट्राटेज भिड आनि से मुझे मेनसन करी कौन कौन पेपर इंपोर्टेंट रो आई कौन कौन बुक फॉलो करेंगे सीटा सब डिस्कशन करेंगे तो दिस आर द स्टैंडर्ड बुक्स यू कैन फॉलो फॉर सीपीटी एग्जामिनेशन तो बायोकेमिस्ट्री तुम्हें लेनिंजर टाक फॉलो कर लेनिंजर इज द बेस्ट बुक फॉर बायोकेमिस्ट्री एंड तुम जब इजी लैंग्वेज बुझाई चाहो युवान सत्यनारायण गोटे इंडियन अथर बुक से बायोकेमिस्ट्री बहुत बढ़िया रही है सेल बायोलॉजी तुम्हें कार्प फॉलो कर पार कार्प गोटे स्टैंडर्ड बुक आउ सेल बायोलॉजी एसेंशियल सेल बायोलॉजी हाँ ठीक ठाक भल दे पी एस वर्माटा है कौन इंडियन अथर बुकटा यहाँ इजी लैंग्वेज तुम्हें बहुत भल भाव देखिए तुम्हें सही आराम से पढ़ी पार बी एस सी लेवल एम एस सी एंट्रेंस ठीक अच्छे मॉलिक्युलर बायोलॉजी मॉलिक्युलर बायोलॉजी ब्रूस अल्बर्ट देसी वाटसन टाइम बहुत बढ़िया बुक वाटसन टा फॉलो कर पारे पी एस वर्मा हाँ ठीक ठाक देसी तुम एंट्रेंस रेट ठीक चलो डेवलपमेंटल बायोलॉजी गिलबर्ट गिलबर्टा ही बहुत आडवांस बुक आउ तुमने यूँ मतलब प्रिपेरेशन कर रास्ते वोल्यूशन गोटे डेवलपमेंटल बायोलॉजी आसे बी एस सी लेवल से तुमने पढ़ी थो हे तो सही तुम्हें फॉलो कर पार तुम एंट्रेंस रिलेटेड इवोल्यूशन इवोल्यूशन एस चंद्र पब्लिकेशन आसे पी एस वर्मा आउ रास्तिक पब्लिकेशन भी आसे पल्यूशन पाथ फाइंडर भी गोटे बुक आसे से तुम्हें पढ़ी पार सी इकोलोजी बायोडाइवर्सिटी स्मिथ एंड स्मिथ पीटर स्टेलिंग सब फॉरेन अथर बुक गुड़ा पीटर स्टेलिंगटा भल देती एस चंद पब्लिकेशन तुम्हें पढ़ी पार पाथ फाइंडर में लाइफ साइंस बुक तुम्हें फॉलो कर पार इम्यूनोलोजी क्यूबी बुकटा सर बहुत बढ़िया देती इम्यूनोलोजी बेस्ट बुक आउ पाथ फाइंडर लाइफ साइंस बुक जितकी रिलेटेड तुम पूरा एडवांस लेवल देनी कि तुम जी एंट्रेंस रिलेटेड जितकी दरकार सब देती पाथ फाइंडर लाइफ साइंस बुक
ଜେନେଟିକ୍ସ ଜେନେଟିକ୍ସ ପାଇଁ ତୁମେ ବେଞ୍ଜାମିନ୍ ପିଅର୍ସ, ବେଞ୍ଜାମିନ୍ ପିଅର୍ସର ଭଲ ଦେଇଛି। ଆଉ ଇଜି ଲାଙ୍ଗୁଏଜ୍ରେ ଯଦି ପି ଏସ୍ ବର୍ମାର ଗୋଟେ ଆସେ, ସେ ପି ଏସ୍ ବର୍ମାର ତୁମେ ପଢ଼ିପାରିବ, ଇଣ୍ଡିଆନ୍ ଆଥର୍ ବୁକ୍। ତା'ପରେ ଇନଭର୍ଟେଡ଼୍ ଭଟେଡ଼୍ ପାଇଁ ଆଉ କୌଣସି ତୁମେ ଭଲ ବୁକ୍ ପାଇବନି। ଆର୍ ଏଲ୍ କଟୱାଲଟା ହେଉଛି ସବୁଠୁ ବେଷ୍ଟ ବୁକ୍ ହେଲା ଇନଭର୍ଟେଡ଼୍ ଭଟେଡ଼୍ ପାଇଁ ଇଜି ଲାଙ୍ଗୁଏଜ୍ରେ। ତା'ପରେ ଇନଷ୍ଟ୍ରୁମେଣ୍ଟ ଆଣ୍ଡ ଟେକ୍ନିକ୍ସ ପାଇଁ ୱିଲସନ୍ ୱକର୍ର ଗୋଟେ ଆସେ, ଆଉ ବାୟୋଫିଜିକ୍ସ ଆଣ୍ଡ ମଲିକୁଲାର ବାୟୋଲୋଜି ପାଥଫାଇଣ୍ଡର ଗୋଟେ ପବ୍ଲିକେସନ୍ ଅଛି, ଆଉ ଗୋଟେ ଉପାଧ୍ୟାୟ ଉପାଧ୍ୟାୟ ତା'ର ଗୋଟେ ଅଛି, ସେଇଟା ମଧ୍ୟ ଇନଷ୍ଟ୍ରୁମେଣ୍ଟ ଟେକ୍ନିକ୍ସରେ। ଆଉ ସବୁ ତ ଦେଇନି, କିନ୍ତୁ ମ୍ୟାକ୍ସିମମ୍ ଜିନିଷ ତୁମେ ସେଇଠି ପାଇଯିବ, ଆଉ ଡିଟେଲ୍ ଦେଇଛି, ବହୁତ ବଢ଼ିଆ ଲାଗେ। ବାୟୋଟେକ୍ନୋଲୋଜି, ବାୟୋଟେକ୍ନୋଲୋଜି ରିକମେଣ୍ଡ ଇନ୍ ଟେକ୍ନୋଲୋଜି ପାଇଁ ଜିନ୍ ଏଡିଟିଂ ଫିଡିଟିଂ ସେଗୁଡ଼ା ପାଇଁ ତୁମେ ଟିଏ ବ୍ରାଉନ୍ର ଫଲୋ କରିପାରିବ, ବହୁତ ବଢ଼ିଆ ଭାବରେ ଦେଇଛି। କ୍ରିଶ୍ଚିଆନ୍ ବୁକ୍ ମଧ୍ୟ ଦେଇଛି, ହେଲା। ଏଇସବୁ ବୁକ୍ ଗୁଡ଼ା, ଷ୍ଟାଣ୍ଡାର୍ଡ ବୁକ୍ ଗୁଡ଼ା ତୁମେ ସଫ୍ଟ କପି ଆକାରରେ ବାୟୋଟେକ୍ ଚ୍ୟାନେଲ୍ରେ, ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ତୁମେ ଜଏନ୍ ହେଇଯିବ। ସେଇଠି ତୁମେ ଆରାମସେ ସବୁ ବୁକ୍ ଏଗୁଡ଼ାର PDF ଗୁଡ଼ା ମୁଁ ସେଇଠି ଅଲରେଡ଼ି ପଠେଇ ଦେଇଛି, ହେଲା। ତୁମେ ଜଏନ୍ କରିନା ଏଗୁଡ଼ା ତୁମେ PDF ଗୁଡ଼ା ଡାଉନଲୋଡ଼୍ କରିକିନା ତୁମେ ପଢ଼ିପାରିବ। ସେଗୁଡ଼ା ତ ଥିଲା ଷ୍ଟାଣ୍ଡାର୍ଡ ବୁକ୍ସ କଥା, କିନ୍ତୁ ଆକ୍ଚୁଆଲ୍ ଫ୍ୟାକ୍ଟ କଥା ଏଇଆ କି ତୁମେ ଯଦି ସେ ବୁକ୍ ଗୁଡ଼ାକୁ ଯଦି ପଢ଼ୁଛ, ସେଗୁଡ଼ା ଷ୍ଟାଣ୍ଡାର୍ଡ ବୁକ୍, ବହୁତ ବଡ଼ ବଡ଼ ବୁକ୍, ଆଉ ପଢ଼ିବା ପାଇଁ ବହୁତ ଡିଟେଲ୍ ପଢ଼ିଲେ ବହୁତ ମଜା ଲାଗିବ। କିନ୍ତୁ ତୁମକୁ ଏଣ୍ଟ୍ରାନ୍ସ ପାଇଁ ପଢ଼ିବା ପାଇଁ ହେଲେ ଗୋଟେ ସ୍ପେସିଫିକ୍ ଟାଇମ୍ରେ ତୁମକୁ ସିଲେବସ୍ଟାକୁ କଭର୍ କରିବା ପାଇଁ ପଡ଼ିଥାଏ, ହେଲା। ତୁମେ ଯଦି ଡିଟେଲ୍ ପଢ଼ିବା ପାଇଁ ଯିବ, ଗୋଟେ ଗୋଟେ ପେପର୍ଟାକୁ ସାରିବା ପାଇଁ ତୁମକୁ 2-3 ମନ୍ଥ ଲାଗିଯିବ, ଯଦି ବୁକ୍ରେ ପ୍ରିପାରେସନ୍ ହେଉଛ, ହେଲା। ତ ସେତିକି ତ ଟାଇମ୍ ନାହିଁ ନା ତୁମ ପାଖରେ, ଯେ 2-3 ମନ୍ଥ ପାଖରେ ତୁମେ ସବୁ 10ଟା 8ଟା ପେପର୍ ସାରିବା ପାଇଁ ପଡ଼ିବ, ତ ସେତିକି ସାରିବା ପାଇଁ ପ୍ରାକ୍ଟିକାଲି ପସିବୁଲ୍ ହୁଏ ନାହିଁ, ହେଲା। ତ ସେ ବୁକ୍ ଗୁଡ଼ା ତୁମ ମୁଁ ସଜେଷ୍ଟ କରିବି କି ସେଇଠୁ ପଢ଼ିବା ସେମିତି ଦରକାର ନାହିଁ। ଯଦି ହଁ ଗୋଟେ ଜିନିଷ ଉପରେ ଅଧିକା ଜାଣିବା ପାଇଁ ଚାହୁଁଛ, ସେ ବୁକ୍ ଗୁଡ଼ାକୁ ଟିକେ PDF ଖୋଲିକିନା ଦେଖିପାରିବ। ଆଉ ସେ ବୁକ୍ ଗୁଡ଼ାକୁ ଆଫୋର୍ଡ଼ କରିବା ପାଇଁ ମଧ୍ୟ ବହୁତ କଷ୍ଟ, କିପାଇଁ ଏଗୁଡ଼ା ସବୁ ଯେତିକି ସବୁ ଫରେନ୍ ଥର ଗୁଡ଼ା ସେଗୁଡ଼ା 3,000, 5,000, 2,000 ଏମିତି ସବୁ ବୁକ୍ ଗୁଡ଼ା ଅଛି, ତୁମେ ସେଗୁଡ଼ାକୁ ଡାଉନଲୋଡ଼୍ କରିପାରିବନି। ଆଉ ସଫ୍ଟ କପି ଗୁଡ଼ା ଅଛି ଯେଉଁ PDF ଗୁଡ଼ା, ସେଗୁଡ଼ା ତୁମେ ସେଇଠୁ ପ୍ରିଫର୍ କରିପାରିବ, କିନ୍ତୁ ତୁମେ ଲଙ୍ଗ୍ ଟର୍ମରେ 6 ଘଣ୍ଟା 7 ଘଣ୍ଟା ଏମିତି ଯେତେବେଳେ ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ପଢ଼ିବା ପାଇଁ ପଡ଼ିବ, ତୁମେ ସେଇ ଲ୍ୟାପଟପ୍ ହଉ କିମ୍ବା ମୋବାଇଲ୍ ହଉ ସେଗୁଡ଼ାରେ ପଢ଼ିବା ପାଇଁ ଆକ୍ଚୁଆଲି ପସିବୁଲ୍ ହୁଏନି, କିପାଇଁ ନା ଆଇ ଷ୍ଟ୍ରେନ୍ ପଡ଼େ, ଆଉ କଣ୍ଟିନ୍ୟୁସ୍ ବସି ହୁଏନି। ତ ଏଇସବୁ ଜିନିଷ ପ୍ରୋବ୍ଲେମ୍ ହୁଏ ତୁମେ ଯଦି ସଫ୍ଟ କପିରେ ପଢ଼ୁଛ, ଆଉ ଫରେନ୍ ଆଥର୍ ବୁକ୍ରେ ପଢ଼ୁଛ। ତ ସେଥିପାଇଁ ମୁଁ ସଜେଷ୍ଟ କରିବି କି ତୁମେ ଏଇ କେତେଟା 3-4ଟା ବୁକ୍ ମୁଁ ସଜେଷ୍ଟ କରିବି, ସେଇ 3ଟା 4ଟା ବି ଯଦି ବୁକ୍ ତୁମେ ପଢ଼ୁଛ, ଆରାମସେ ତୁମର ଏଣ୍ଟ୍ରାନ୍ସ କ୍ଲିୟର୍ ହେଇଯିବ। ଏଇଟା ନୁହେଁ, CUET ପାଇଁ ବି ବହୁତ କାମରେ ଦେବ। ଆଗକୁ ଯଦି ତୁମେ ନେଟ୍ ଫେଟ୍ ଗେଟ୍ ଫେଟ୍ ପାଇଁ ବି ପଢ଼ାପଢ଼ି କରୁଛ, ଏଇ ବୁକ୍ଗୁଡ଼ା ବି ତୁମକୁ ବହୁତ କାମରେ ଦେବ, ହେଲା। ତ ତୁମର ମୁଁ 3-4ଟା ବୁକ୍ ସଜେଷ୍ଟ କରିବି, ସେଇ ବୁକ୍ଟା ତୁମେ ଆଫୋର୍ଡେବଲ୍ ବୁକ୍ ଆରାମସେ ଆଣିକିନା ତୁମେ ସେଇଟାକୁ ଏବେଠୁ ପ୍ରିପାରେସନ୍ କରିପାରିବ ଭଲ ଭାବରେ। ଆଉ ଡିଟେଲ୍ ବି ଦେଇଛି, ସେମିତି ବି ନାହିଁ ଯେ ବହୁତ କମ୍ ଏମିତି ପେରିଫେରାଲ୍ ରିଜିଅନ୍ ଦେଇଛି, ବହୁତ ଡିଟେଲ୍ ଦେଇଛି। ତୁମେ ସେଗୁଡ଼ାକୁ ପ୍ରିପାରେସନ୍ କଲେ ମଧ୍ୟ ବହୁତ ଡିଟେଲ୍ରେ ତୁମେ ଜାଣିପାରିବ, ହେଲା। ଫାର୍ଷ୍ଟ ବୁକ୍ଟା ହେଲା କ'ଣ, ପାଥଫାଇଣ୍ଡର ଲାଇଫ୍ ସାଇନ୍ସ ବୁକ୍ଟା, ଗୋଟେ Volume 1 ଆସେ, ଗୋଟେ Volume 2 ଆସେ, ହେଲା। ତୁମେ ପାଥଫାଇଣ୍ଡର ଲାଇଫ୍ ସାଇନ୍ସର Volume 1ରେ ବାୟୋକେମିଷ୍ଟ୍ରି ବଢ଼ିଆ ଭାବରେ ଦେଇଛି, ଡିଟେଲ୍ ଦେଇଛି, ଦରକାର ନାହିଁ ଲେନେଜର୍ ପଢ଼ିବାରେ, ଲେନେଜର୍ ବହୁତ ଦେଇଛି, ସେଠି ଦେଖିବା ଦରକାର ନାହିଁ। ବାୟୋକେମିଷ୍ଟ୍ରି 8 ତୁମେ ଫଲୋ କରିପାରିବ, ସବୁ ଦେଇଦେଇଛି ବାୟୋକେମିଷ୍ଟ୍ରିର। ସେଲ୍ ବାୟୋଲୋଜି ବି ହଁ ବହୁତ ବଢ଼ିଆ ଦେଇଛି, ସେଲ୍ ସିଗ୍ନାଲିଂ ଠିକ୍ଠାକ୍ ଦେଇଛି ଆରାମସେ, ଇମ୍ୟୁନୋଲୋଜି ବି ବହୁତ ବଢ଼ିଆ ଦେଇଛି, ଦରକାର ନାହିଁ ଅଲଗା ପଢ଼ିବା କିଛି। ଡାଇଭର୍ଟିଭ୍ ଲାଇଫ୍ କମ୍ପ୍ଲିଟ୍ ଦେଇନି, ଆଉ ଯେତିକି କିନ୍ତୁ ଇନଭର୍ଟେଡ଼୍ର ଜେନେରାଲ୍ କ୍ୟାରେକ୍ଟର ଫିଚର୍ ଗୁଡ଼ା ସେଗୁଡ଼ା ପାଇଯିବ। ଆଉ ପାଥଫାଇଣ୍ଡର ଲାଇଫ୍ ସାଇନ୍ସ Volume 2 ବୁକ୍ରେ ସେଠାରେ ବାୟୋଟେକ୍ନୋଲୋଜିଟାର ରିକମେଣ୍ଡେଡ଼୍ ଟେକ୍ନୋଲୋଜି, ଟିସ୍ୟୁ କଲଚର, ରାସାୟନିକ ନାଇବଲ୍, ଏଇଭଳିଆ କ'ଣ କ'ଣ ଆଉ ମଧ୍ୟ ଦେଇଛି। ତ ରିକମେଣ୍ଡେଡ଼୍ ଟେକ୍ନୋଲୋଜିଟା ବହୁତ ଡିଟେଲ୍ରେ ଦେଇଛି, ତୁମେ ସେଇଠି ତୁମେ ଫଲୋ କରିପାରିବ। ଆନୁଆଲ୍ ଫିଜିଓଲୋଜି ହଁ ଠିକ୍ଠାକ୍ ଦେଇଛି, କିନ୍ତୁ 70-80% ପାଖାପାଖି ତୁମର କଭର୍ ହେଇଯିବ। କିନ୍ତୁ ତୁମେ ଆଉ ଗୋଟେ କାମ କରିବ, ଏହା ସହିତ ତୁମେ ଫାର୍ଷ୍ଟ ଇୟର୍ ବୁକ୍ ପଢ଼ିଦେବ, +2ର କେପି ବୁକ୍ଟା ଯେଉଁ ଅଛି, ସେ କେପି ବୁକ୍ଟା CHSC ପାଇଁ ଯେଉଁ ଆସେ, ସେଇଟାକୁ ତୁମେ କେପି ବୁକ୍ରୁ ପଢ଼ିଦେବ। ସେଠୁ ମେନଲି ଫିଜିଓଲୋଜି ପାର୍ଟଟାକୁ ପଢ଼ିଦେବ, ସେଇଠୁ ଜେନେରାଲ କୋଶ୍ଚିନ୍ର ଯେଉଁଗୁଡ଼ା କି ଆସେ ସବୁ କୋଶ୍ଚିନ୍ ତୁମେ ଆରାମସେ ସେଠୁ କରିପାରିବ, ନହେଲେ କିଛି ନାହିଁ, ତୁମେ ପାଥଫାଇଣ୍ଡର ବି ପାଇଯିବ, କିନ୍ତୁ ଫାର୍ଷ୍ଟ ଇୟର୍ଟା ପଢ଼ିଦେଲେ ବେସିକ୍ ବି କ୍ଲିୟର୍ ହେଇଯିବ, ସେଠି କୋଶ୍ଚିନ୍ ବି ଯେଉଁଛନ୍ତି ସେଠୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ, ହେଲା। ତା'ପରେ ଇକୋଲୋଜି ହଁ, ଇକୋଲୋଜି ବି ଠିକ୍ଠାକ୍ ଦେଇଛି, ଇଭୋଲ୍ୟୁସନ୍ ବି ବହୁତ ବଢ଼ିଆ ଦେଇଛି। ଜେନେଟିକ୍ସଟା ମୁଁ କହିବି ହଁ, ଏତେ ଆକ୍ଚୁଆଲି ଠିକ୍ଠାକ୍ ନାହିଁ, ତୁମକୁ ଜେନେଟିକ୍ସ ପାଇଁ ଅଲଗା ବୁକ୍ ଟିକେ ପ୍ରିଫର୍ କରିବାକୁ ପଡ଼ିବ। ଏଠି ଦେଇଛି ଠିକ୍ଠାକ୍, କିନ୍ତୁ ଏତେ ଭଲ ଦେଇନି। ମଲିକୁଲାର ବାୟୋଲୋଜି ହଁ ଠିକ୍ଠାକ୍ ଦେଇଛି, ଭଲ ଦେଇଛି। ସେଲ୍ ବାୟୋଲୋଜି ଆଉ ଗୋଟେ ବୁକ୍ ମୁଁ ତୁମକୁ ସଜେଷ୍ଟ କରିବି, ତ ସେଇଟା ହେଲା ଗୋଟେ ବହୁତ ବଢ଼ିଆ ବୁକ୍, ମୋର ଫେଭରାଇଟ୍ ବୁକ୍ ଇଣ୍ଡିଆନ୍ ଆଥର୍ ହିସାବରେ। ତ ସେଇ ସେଲ୍ ବାୟୋଲୋଜି, ମଲିକୁଲାର ବାୟୋଲୋଜି, ଇଭଲ୍ୟୁସନ୍, ଜେନେଟିକ୍ସ, ଏ ସବୁଗୁଡ଼ା ଗୋଟେ କମ୍ବୋ ହିସାବରେ ଗୋଟେ ହିଁ ବୁକ୍ରେ ହିଁ ଅଛି ସବୁ, ହେଲା। ତ ବେଶୀ ଦାମ୍ ବି ନାହିଁ, କେଉଁଠି 700-800 ଟଙ୍କା କି 900 ଟଙ୍କା ଖଣ୍ଡେ ଏମିତି ପଡ଼ିବ। ତ ଏସ୍ ଚାନ୍ଦ୍ର ହିଁ PS ବର୍ମା ଆଥର୍, ଆଉ ବହୁତ ଇଜି ଲାଙ୍ଗୁଏଜ୍ରେ ଦେଇଛି, ତୁମେ ସେଟା ପଢ଼ିଲା ମାନେ ଡିଟେଲ୍ ବି ଦେଇଛି, ହେଲା। ତୁମେ ଯେତିକି ଦରକାର BSc ଲେଭେଲ୍ରେ, ଆଉ ତୁମର ଏଣ୍ଟ୍ରାନ୍ସ ରିଲେଟେଡ଼୍ ଯେତିକି ସବୁ ଅଛି ସବୁ ଡିଟେଲ୍ ଦେଇଛି, ଆରାମସେ ତୁମେ ପଢ଼ିପାରିବ। କଲର୍ଫୁଲ୍ ଅଛି ବୁକ୍ଟା, ଭଲ ଲାଗେ, ମଜା ଲାଗେ ପଢ଼ିବା ପାଇଁ। ତ ଗୋଟେ ବୁକ୍ରେ ହିଁ ତୁମେ ଏଇ ସବୁ ଗୁଡ଼ା 4ଟା ପେପର୍ 5ଟା ପେପର୍ ତୁମେ ପାଇଯିବ। ତ ସେଥିପାଇଁ ମୁଁ ସଜେଷ୍ଟ କରିବି ଏଇ ବୁକ୍ଟା ଗୋଟେ ନିହାତି ନେଇ ଆସିବ। ତା'ପରେ ହେଲା ଇନଭର୍ଟେଡ଼୍ ଭଟେଡ଼୍ ପାଇଁ ତୁମକୁ ଆରଏଲ୍ କଟୱାଲ୍ର ବୁକ୍, 2ଟା ଭଲ୍ୟୁମ୍ ବୁକ୍ ଆସେ, ଗୋଟେ ହେଲା ନନ୍ କୋଡ଼େଡ଼୍ ପାଇଁ ଆଉ ଗୋଟେ କୋଡ଼େଡ଼୍ ପାଇଁ, ହେଲା। ତୁମେ ସେଇ 2ଟା ବୁକ୍ ନେଇ ଆସିଲା ମାନେ ଦରକାର ନାହିଁ, ତୁମର +3 PG ଲାଇଫ୍ ସାରା କାମରେ ଆସିବ ସେ ଆରଏଲ୍ କଟୱାଲ୍। MSc ଜୁଲୋଜି ଆଉ ଗୋଟେ ହେଲା କ'ଣ କ'ଣ, ଏଗୁଡ଼ା ତ ରହିଲା ବୁକ୍ସ ଗୁଡ଼ା, ଯେତିକି ସବୁ ବୁକ୍ସ ତୁମେ
ପଢ଼ି ତୁମର ପ୍ରିପାରେସନ ପାଇଁ, କିନ୍ତୁ ଆଉ ଗୋଟେ ଯେଉଁ ଅଛି ପ୍ରିପାରେସନ ପାଇଁ ମେନଲି ଯେଉଁଟା କ୍ରିପ୍ସ ନୋଟିସ୍ ସାର୍ ବୁଲେଟିନ୍ ହିସାବରେ ମେନ୍ ମେନ୍ ପଏଣ୍ଟ ଗୁଡ଼ାକୁ ଦେଇଛି, ଏଗୁଡ଼ା ପଢ଼ି ସାରିଲା ପରେ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଯେଉଁଟାକି ତୁମର ଏକ୍ଜାମ୍ ରିଭିଜନ୍ ପାଇଁ କାମରେ ଆସିବ ହେଲା, ଆଉ ପ୍ରାକ୍ଟିସ୍ ପାଇଁ କାମରେ ଆସିବ। ଏମ୍ଏସ୍ସିରେ ଗୋଟେ ୟୁନିକ୍ ପବ୍ଲିକେସନ୍ ହେଲା, ଗୋଟେ ଗାଇଡ୍ ଡାଟା ୟୁନିକ୍ ପବ୍ଲିକେସନ୍ ତୁମେ ଡାଉନଲୋଡ଼୍ କରିଦେବ। ଆଥର କି ଅନିତା ସେଗଲ, ଡକ୍ଟର ଅନିତା ସେଗଲ ସେ ତାଙ୍କର ଲେଖିଛନ୍ତି ସେ ଏମ୍ଏସ୍ସି ଗାଇଡ଼୍ଟା, ଯେଉଁଟାକି ବହୁତ ବଢ଼ିଆ ବୁକ୍। ଆଉ ମୋର ଏମ୍ଏସ୍ସି ପ୍ରିପାରେସନ୍ ଟାଇମ୍ରେ ମୁଁ ଏଇଟାକୁ ଫଲୋ କରିଥିଲି, ତ ତୁମେ ଏଇଟାକୁ ବୁକ୍ଟାକୁ ଡିଟେଲ୍ ତ ନାହିଁ କିନ୍ତୁ ମେନ୍ଲି ଯେତିକି ଯେତିକି ଅଳ୍ପ ଅଳ୍ପ ଦେଇଦେଇଛି ସେଗୁଡ଼ାକୁ ତୁମେ ଲାଷ୍ଟ ଟାଇମ୍ରେ ଫଲୋ କରିପାରିବ। ଆଉ ଆଣିକିନା ତୁମେ ଷ୍ଟାର୍ଟିଂରେ ବି ପଢ଼ିପାରିବ, ବହୁତ ଭଲ ଦେଇଛି। ଆଉ ପ୍ରାକ୍ଟିସ୍ କରିବା ପାଇଁ ବହୁତ କୋଶ୍ଚିନ୍ ଦେଇଛି, ବହୁତ କୋଶ୍ଚିନ୍ ଦେଇଛି, ତୁମେ ଆରାମସେ ସେଇଟା କରିପାରିବ ହେଲା। ଏଇ 4-5ଟା ଯଦି ବୁକ୍ ତୁମେ ପଢ଼ିବ ତ ଡେଫିନେଟଲି ତୁମର ନିହାତି କ୍ଲିଅର୍ ହୋଇଯିବ, ଆଉ ପଢ଼ିବା ଦରକାର ଡିଟେଲ୍ରେ ବାକି ହେଲା। ପାଥଫାଇଣ୍ଡର ବି ସବୁ ବହୁତ ଡିଟେଲ୍ ଦେଇଛି, ତୁମେ ସବୁ ଜିନିଷ ତ ପଢ଼ିପାରିବନି କିନ୍ତୁ ମେନ୍ଲି ଯେଉଁଟାକି ଏକ୍ଜାମ୍ ପର୍ସପେକ୍ଟିଭ୍ରେ ସେଇଟା ପଢ଼ିବା ପାଇଁ ଷ୍ଟାର୍ଟ କରିବ। ଫାର୍ଷ୍ଟ ହେଇକି ତୁମେ ପ୍ରିଭିଅସ୍ କୋଶ୍ଚିନ୍ ଗୁଡ଼ାକୁ ଆନାଲାଇଜ୍ କରି ଯେ କେଉଁ ପାର୍ଟରୁ କେମିତି କ'ଣ କୋଶ୍ଚିନ୍ ଆସୁଛି, ଦେନ୍ ତାପରେ ପଢ଼ା ଷ୍ଟାର୍ଟ କରିବ, ନହେଲେ ଡିଟେଲ୍ ପଢ଼ିବା ଆରମ୍ଭ କରିଦେବ ସେମିତି ହେଲେ ସାରିବା ପାଇଁ କଷ୍ଟ ହେବ ହେଲା। ଠିକ୍ ଅଛି, ୟାର ଏଇସବୁ ବୁକ୍ ଗୁଡ଼ାର ତୁମେ ପାଇବ କେଉଁଠୁ, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ସେଇ ଲିଙ୍କ୍ ଗୁଡ଼ା ତୁମେ ଯାଇକିନା ଚେକ୍ କରିପାରିବ। ଆଉ ଏଇଗୁଡ଼ା ହେଲା ଭଲ ବୁକ୍, ଡେଫିନେଟଲି ତୁମେ ଯଦି ଏଇ ବୁକ୍ ଗୁଡ଼ା ପର୍ଚେଜ୍ କରୁଛ ତ ଲାଇଫ୍ରେ କେବେ ବି ତୁମେ ରିଗ୍ରେଟ୍ କରିବନି କି ଯେ ଏଇ ବୁକ୍ ଗୁଡ଼ା କ'ଣ ପାଇଁ କିଲି, ବଢ଼ିଆ ବୁକ୍, ମୋର ଫେଭରାଇଟ୍ ବୁକ୍ ଗୁଡ଼ା। ତୁମେ ଏଇ ବୁକ୍ ଗୁଡ଼ାରୁ ହିଁ ଯଦି ପ୍ରିପାରେସନ୍ କରୁଛ ଡେଫିନେଟଲି ସିଇଟି ହଉ କି ସିପିଟି ହଉ ଡେଫିନେଟଲି କ୍ଲିଅର୍ ହଉ। ଅଲଗା ଅଲଗା ଯେଉଁ ବାୟୋଲୋଜି ଏଣ୍ଟ୍ରାନ୍ସ ଅଛି ସେଗୁଡ଼ା ମଧ୍ୟ ବହୁତ କାମରେ ଦେବ ହେଲା, ନେଟ୍ ପାଇଁ ଗେଟ୍ ପାଇଁ ଏଇ ଲାଇଫ୍ ସାଇନ୍ସ ଯେଉଁ ପାଥ୍ ଫାଇଣ୍ଡର ସେଗୁଡ଼ା ହେଲା କ'ଣ, ନେଟ୍ ପାଇଁ ମଧ୍ୟ ସେମାନେ ପ୍ରିପାରେସନ୍ ହୁଅନ୍ତି, ନେଟ୍ର ବେସିକ୍ ପାଇଁ ହେଲା। ତୁମେ ଏଇଟା ମଧ୍ୟ ପ୍ରିପାରେସନ୍ କରିପାରିବ ହେଲା। ପ୍ରିଭିଅସ୍ ଇୟର୍ କଟ୍ ଅଫ୍ ସବୁ ଜେନେରାଲି ତୁମେ ଜାଣି ରଖିବା ଦରକାର କି ଯେ କେତେ କଟ୍ ମାର୍କ ଯାଉଛି, ତୁମର କେତେ ବ୍ରଡର୍ ରିଜିଅନ୍ରେ ତୁମକୁ ପ୍ରିପାରେସନ୍ କରିବାର ଅଛି, ଆଉ କେତିକି ତୁମକୁ ମାର୍କ ରଖିଲେ ତୁମେ ମାନେ କମ୍ପ୍ଲିଟଲି କ୍ଲିଅର୍ ହୋଇଯିବ ତୁମର ଏକ୍ଜାମ୍, ସେଇ ବେସିସ୍ରେ ତୁମକୁ ପଢ଼ାଇବା ପାଇଁ ଷ୍ଟାର୍ଟ କରିବାର ଅଛି। ଏଗୁଡ଼ା ହେଲା କ'ଣ, ଡିଫରେଣ୍ଟ ୟୁନିଭର୍ସିଟି ଅନୁସାରେ ତାଙ୍କର ଜେନେରାଲ ଏସ୍ଟିଏସ୍ସି କାଟାଗୋରି ଅନୁସାରେ ସବୁ ମାର୍କ ଗୁଡ଼ା ଲେଖି ଦିଆ ହୋଇଛି, ତୁମେ ସେଇଟାକୁ ଟାର୍ଗେଟ୍ ରଖିକିନା ମାଇଣ୍ଡରେ ତୁମେ ପ୍ରିପାରେସନ୍ ଷ୍ଟାର୍ଟ କରିବା ଦରକାର। ଏଗୁଡ଼ା ଯେଉଁ ମାର୍କ ଲେଖା ହେଇଛି, ଏଇ ମାର୍କ ଗୁଡ଼ା ସବୁ କ୍ୟାରିୟର୍ ମାର୍କିଂ ସହ ତୁମର ଯେଉଁ ଏଣ୍ଟ୍ରାନ୍ସ ମାର୍କ ସବୁ ମିକ୍ସ ହେଇକିନା ଏତିକି ମାର୍କ ସବୁ ଆସିଛି ହେଲା। ଫାର୍ଷ୍ଟ ଦିଆହେଇଛି ଉତ୍କଳ ୟୁନିଭର୍ସିଟି, ତା'ପରେ ରେଭେନ୍ସା, ବରହମପୁର ୟୁନିଭର୍ସିଟି, ତା'ପରେ ଗଙ୍ଗାଧର ମେହେର ୟୁନିଭର୍ସିଟି, ଏଗୁଡ଼ା ସବୁ ଲେଖି ଦିଆହେଇଛି, ଫକୀରମୋହନ ୟୁନିଭର୍ସିଟି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବ ୟୁନିଭର୍ସିଟି, ଏଗୁଡ଼ା ସବୁ ଲେଖି ଦିଆହେଇଛି, ହଲିକଟ ରାଜେନ୍ଦ୍ର ଓୟୁଟି, ଏଗୁଡ଼ା ସବୁ ଚେକ୍ କରିନେଇଯିବ ତୁମେ ହେଲା। ଲାଷ୍ଟ ଇଜ୍ ଷ୍ଟଡି ମ୍ୟାପ୍ ଅର୍ ଟିପ୍ସ, ସୋ ଷ୍ଟଡି ପ୍ଲାନ୍ଟା ତୁମର କ'ଣ ରହିବା ଦରକାର ସେ ବିଷୟରେ ତୁମ ମାଇଣ୍ଡରେ କ୍ଲିଅର୍ କରି ଆଇଡ଼ିଆ ରଖିବା ଦରକାର ଯେ କେଉଁ ପେପରରୁ ମେନ୍ଲି କେତେଟା କୋଶ୍ଚିନ୍ ଆସୁଛି ଆଉ କେଉଁଗୁଡ଼ା ସବୁଠୁ ୱେଟେଜ୍ ଦେବେ ହେଲା, ସେଇଟା ତୁମ ମାଇଣ୍ଡରେ କ୍ଲିଅର୍ ରହିବା ଦରକାର। ଦେଖ ଇନଭର୍ଟେଡ୍ ଭଟିବେଟ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଥିଲା 2020-21ରେ ହେଲା, 22ରେ ଟିକେ କମିଯାଇଛି କିନ୍ତୁ ତୁମେ ସେଇଠି ନିହାତି 7-8ଟା କୋଶ୍ଚିନ୍ ପାଇବ ହିଁ ପାଇବ ହେଲା। ଇନଭର୍ଟେବେଟ୍ ଭଟିବେଟ୍ରୁ ବହୁତ କୋଶ୍ଚିନ୍ ଆସେ, ଫିଜିଓଲୋଜିରେ ମଧ୍ୟ ବହୁତ କୋଶ୍ଚିନ୍ ପକାଉଛି, ମଲିକୁଲାର ବାୟୋଲୋଜି, ଜେନେଟିକ୍ସ ଆଉ ଇମ୍ୟୁନୋଲୋଜି, ଇମ୍ୟୁନୋଲୋଜି ତ 3-4ଟା ତୁମେ ପକାଇବ। ଇମ୍ୟୁନୋଲୋଜିଟା ମୁଁ କହିବି ନିହାତି ପଢ଼ିବା ପାଇଁ କି ମାନେ ଇମ୍ୟୁନୋଲୋଜିରୁ କୋଶ୍ଚିନ୍ ଯେଉଁ ଆସେ ବେଶୀ ଡେପ୍ଥ ଆସେନି ହେଲା, ଆରାମସେ ଇଜି କୋଶ୍ଚିନ୍ ଆସେ। ଆଉ ଡେଭଲପମେଣ୍ଟାଲ ବାୟୋଲୋଜିରେ ମଧ୍ୟ କୋଶ୍ଚିନ୍ ଆସେ, ଇଜି କୋଶ୍ଚିନ୍ ଆସେ, ସେଲ୍ ବାୟୋଲୋଜି ସିଗ୍ନାଲ ଯେମିତି ପଢ଼ିବ ସେଠାରୁ 4-5ଟା କୋଶ୍ଚିନ୍ ଆସୁଛି। ଇଭୋଲ୍ୟୁସନ୍ ମଧ୍ୟ କୋଶ୍ଚିନ୍ ଆସୁଛି, 2021 ଟିକେ ଅଧିକ ପଡ଼ିଥିଲା, ବାୟୋକେମିଷ୍ଟ୍ରିରେ 2020 ଅଧିକ ଟିକେ ପଡ଼ିଥିଲା, ଇକୋଲୋଜି ଡାଇଭର୍ସିଟିରୁ 3-4 ପ୍ରତ୍ୟେକ କୋଶ୍ଚିନ୍ ଆସୁଛି, ବାୟୋଟେକ୍ନୋଲୋଜିରୁ ଇନଷ୍ଟ୍ରୁମେସନ୍ ମଧ୍ୟ 3-4 କୋଶ୍ଚିନ୍ ଆସୁଛି, ଆଉ ବାଇଶଟା ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସୁଛି କୋଶ୍ଚିନ୍। ତୁମର ଏଇଗୁଡ଼ା ହେଲା ଇମ୍ପୋର୍ଟାଣ୍ଟ ୱାଇଜ୍ ଲେଖି ଦିଆହେଇଛି ସବୁଗୁଡ଼ା କେଉଁଗୁଡ଼ା କେଉଁଟା ଇମ୍ପୋର୍ଟାଣ୍ଟ, ଏଇ 10ଟା ପେପର ତା ସହିତ ଜେନେଟିକ୍ସଟାକୁ ମଧ୍ୟ, ଜେନେଟିକ୍ସଟାକୁ ମଧ୍ୟ ନିହାତି ପଢ଼ିବା ଦରକାର ହେଲା, ଏଇ ଏତିକି ପେପର ତୁମେ ନିହାତି ପଢ଼ିବା ଦରକାର। ତ ଦେଖ ତୁମେ ଏବେ ମନ୍ଥରେ କ'ଣ ଚାଲିଛି, ଫେବୃଆରୀ, ଫେବୃଆରୀ ଲାଷ୍ଟ ଏଣ୍ଡ ହେଲାଣି, ତ ତୁମ ପାଖରେ ଟାଇମ୍ ଆକ୍ଚୁଆଲି କ'ଣ, ମାର୍ଚ୍ଚ ମନ୍ଥରେ ଅଛି, ମାର୍ଚ୍ଚ ମନ୍ଥ ଅଛି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ହେଲା, ମେନ୍ଲି ତୁମର ଜୁଲାଇରୁ ଅଗଷ୍ଟ ମନ୍ଥରେ ଏକ୍ଜାମ୍ ହୁଏ, ଏକ୍ଜାମ୍ଟା ଜୁଲାଇରୁ ଅଗଷ୍ଟ ମନ୍ଥରେ ହେବାର ଚାନ୍ସେସ୍ ରହୁଛି ହେଲା, ମେନ୍ଲି ତୁମେ ଧରିକିନା ଚାଲ ଯେ ଜୁଲାଇରେ ହେବାର ଚାନ୍ସେସ୍ ରହୁଛି ହେଲା। ତ ତୁମ ପାଖରେ ଏବେଠୁ ଦେଖିତେ ଗଲେ ପାଖାପାଖି 4 ମନ୍ଥର ଟାଇମ୍ ଅଛି ହେଲା, 4 ମନ୍ଥ ଦେଖିତେ ଗଲେ କେତେ, 120 ଡେଜ୍ ହେଲା। ତୁମେ ଯଦି ଦେଖିବ ଯଦି 10ଟା 11ଟା ପ୍ରିପାରେସନ୍ କରୁଛ ପାଖାପାଖି 120 ଡେଜ୍ରେ ତୁମର ପର୍ ପେପରକୁ ପଡ଼ୁଛି କେତେ, ପାଖାପାଖି 10-12 ଡେଜ୍ ପଡ଼ୁଛି ହେଲା, 10-12 ଡେଜ୍ ପଡ଼ୁଛି ତୁମ ପାଖରେ ପ୍ରତ୍ୟେକ ପେପର ଗୋଟେକୁ ପ୍ରିପାରେସନ୍ ହେବା ପାଇଁ। ତୁମ ମାଇଣ୍ଡରେ କ୍ଲିଅର୍ କରି ରଖ ଯେ ତୁମେ 10 ଡେଜ୍ରେ ଗୋଟେ ୟୁନିଟ୍ କମ୍ପ୍ଲିଟ୍ ସାରିବ, ତା ସହିତ ଖାଲି ପ୍ରିପାରେସନ୍ ସହିତ ତା ସହିତ ପ୍ରାକ୍ଟିସ୍ ମଧ୍ୟ ଚାଲିବା ଦରକାର। ପ୍ରିପାରେସନ୍ ଚାଲିବ, ପ୍ରିପାରେସନ୍ ତୁମେ କମ୍ପ୍ଲିଟ୍ 10 ଦିନରେ ଗୋଟେ ୟୁନିଟ୍ କମ୍ପ୍ଲିଟ୍ କରିବ, ୟୁନିଟ୍ କହିଲେ ଏଇ ପେପର ଗୁଡ଼ାକୁ ସାରିବ, ତା ସହିତ ପ୍ରାକ୍ଟିସ୍ କରିବା ଦରକାର। ପ୍ରାକ୍ଟିସ୍ ରହିବ, ପ୍ରାକ୍ଟିସ୍ଟା କ'ଣ କରିବ, ପ୍ରାକ୍ଟିସ୍ଟା PYQ ହେବା ଦରକାର, ଆଉ MCQ ଯେତିକି ସବୁ ତା ରିଲେଟେଡ଼୍ କୋଶ୍ଚିନ୍ ଅଛି ସବୁଗୁଡ଼ା କରିବା ଦରକାର ହେଲା, ଏତିକି ସବୁ ସାଇମଲ୍ଟେନିୟସ୍ଲି ଚାଲିବା ଦରକାର। ଆଉ ନାଇଟ୍ ଟାଇମ୍ରେ 10 ମିନିଟ୍ ପାଖାପାଖି ନିହାତି ରିଭିଜନ୍ କରିବ, ଯାହା ପଢ଼ୁଥିଲୁ ଦିନମାନ ତାକୁ ଆଉଥରେ ରିଭିଜନ୍ କରିବ ବା ରିକଲ୍ କରିପାରିବ।
ନିହାତି କରିବା ଦରକାର, ଯାହାଫଳରେ କି ବୁଷ୍ଟ ହେଇଥାଏ ତୁମର ଯାହା ଦିନ ମାନେ ପଡ଼ୁଥିଲ ସେଟାକୁ ଆଉ ଟିକେ ଓଭରଲୁକ୍ କରିଦେଲା ମାନେ ନାଇଟ୍ରେ, ତ ସେଟା ଯାହା ପଡ଼ିଛ ସେଟାକୁ ଆଉ ଥରେ କମ୍ପ୍ଲିଟଲି ମନେ ରହିଯାଏ ହେଲା। ତ ଟ୍ରାଏ କରିବ କି ତୁମେ ଗୋଟେ ଚାର୍ଟ ବନେଇ ଦେବା ପାଇଁ, ପ୍ରତ୍ୟେକ ଦିନର ସେଡ୍ୟୁଲ୍ ବନେଇ ଦେଲେ ନା ଏଇ ଟପିକ୍ ମୁଁ ଆଜି କଭର କରିବାର ଅଛି, କଭର କରିଦେଇ ସାରିଲା ପରେ ତୁମର ଷ୍ଟଡି ଟେବୁଲ୍ରେ କିମ୍ବା ଆଗରେ ଯାହା ବି ରଖିଛ ସେଠାରେ ପିନ୍ ଭଳିଆ ମାରିଦେଇକିନା ଯେ ଆଜି ଏତିକି ମଧ୍ୟ କଭର କରିବାର ଅଛି, ସରିଲା ତାକୁ ସେଟାକୁ କାଟିଦେଲ, ତାପରେ ନେକ୍ସଟ କଭର କଲ, ନେକ୍ସଟ କାଟିଦେବ। ଏମିତି ହେଲେ କ'ଣ କଲ ମୋଟିଭେସନ୍ ମିଳେ, ନାଇଁ ଆଉ ଏତିକି ଅଛି ସାରିବାର, ଏଇଭଳିଆ ସବୁ କମ୍ପ୍ଲିଟ କରିବ। କମ୍ପ୍ଲିଟ କରିଦେଇ ସାରିଲା ପରେ ଡେଲି ତୁମେ 10 ଦିନର ଗୋଟେ ପ୍ଲାନ୍ ବନେଇବ ଗୋଟେ ପେପର୍ଟାକୁ ସାରିବା ପାଇଁ, ସରିଗଲା ମାନେ ତାପରେ ନେକ୍ସଟ ପେପର୍କୁ ଯିବ ହେଲା। ଆଉ ତା ପୂର୍ବରୁ ସେ ପେପର୍ଟାକୁ ଟିକେ ରିଭିଜନ୍ କରିଦେବ, ତା ସହିତ କୋଶ୍ଚିନ୍ ମଧ୍ୟ କରିଦେବ ହେଲା। ତାପରେ ଆଉ ଗୋଟେ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ କି ତୁମର, ଯେ ଏବେ ତ ଆମର ସେମିଷ୍ଟାର ଅଛି, ଆମେ ପଢ଼ିବୁ କେତେବେଳେ, ସେମିଷ୍ଟାର ଅଛି, ପ୍ରୋଜେକ୍ଟ ଅଛି, ଏସବୁ କେତେବେଳେ ପଢ଼ିବ ହେଲା। ଦେଖ ସେମିଷ୍ଟାର ଯେଉଁ ଅଛି ତୁମର, ସେମିଷ୍ଟାରଟା ଆଉ ଏବେ 6 ସେମିଷ୍ଟାର ଅଛି, ଆକୁ 6 ସେମିଷ୍ଟାର ପାଇଁ ତୁମେ ପଢ଼ିବ, ପ୍ରୋଜେକ୍ଟ ପାଇଁ ମଧ୍ୟ କରିବ, ତ ସେଟାରେ ମଧ୍ୟ ଟାଇମ୍ କନ୍ଜ୍ୟୁମିଂ ରହିବ। ତୁମେ ଦେଖ ଡେଲି ପାଖାପାଖି 6 to 10 ନେବାର ଏବେଠୁ ପଢ଼ିବା ଦରକାର ହେଲା। ନାଇଟ୍ ଟାଇମ୍ଟା ପାଉଛ, ନାଇଟ୍ ଟାଇମ୍ ହେଉଛି, ତ ଏବେ ଏକ୍ଜାମ୍ ବେସିସ୍ରେ ପଢ଼ୁଛ, ଏକ୍ଜାମ୍ ପାଇଁ ଯେଉଁ ସେମିଷ୍ଟାର 6 ସେମିଷ୍ଟାର ଯେଉଁ ଯେଉଁ ପେପର୍ ଅଛି ହେଲା, ସେଇ 3-4ଟା ପେପର୍କୁ ତୁମେ ଦେଖିବ ଯେ ସେଇ 3-4ଟା ପେପର୍ ଏଇ ଭିତରୁ ଏଇ 10ଟା ପେପର୍ କେଉଁଗୁଡ଼ା କେଉଁଗୁଡ଼ା, ତ ସେଇ ପେପର୍ ଗୁଡ଼ାକୁ ତୁମେ ଏବେଠୁ ହିଁ କ୍ଲିଅର କଟ୍ ପଢ଼ି ଦିଅ, ଯାହାଫଳରେ କି ଲାଷ୍ଟ ବେଳକୁ ତୁମେ ଖାଲି ରିଭିଜନ୍ ପାଇଁଟା ରହିବ, ଏଇଗୁଡ଼ାକୁ ଆଉ ନେକ୍ସଟ ଟାଇମ୍ ପଢ଼ିବା ପାଇଁ ପଡ଼ିବନି, ଯେଉଁ 4ଟା ଏବେ ଥିବ ତୁମ ସେମିଷ୍ଟାରରେ ହେଲା। ତାପରେ ଆଉ ଯାହା ରହିଲା 6ଟା ପେପର୍, 6ଟା ଖଣ୍ଡେ ପେପର୍ ଯାହା ରହିଲା ସେଇଗୁଡ଼ାକୁ ତୁମେ ଯେଉଁ ତାପରେ 1-2 ମନ୍ଥ ତ ପାଇବ, ସେଇଗୁଡ଼ାକୁ ଏଇ ଏଇଗୁଡ଼ାକୁ କଭର କରିଦେଲ, କଭର କରିଦେଇ ସାରିଲା ପରେ ଲାଷ୍ଟ 1 ମନ୍ଥ ପାଖାପାଖି ରହିବା ଦରକାର ରିଭିଜନ୍ ପାଇଁ ହେଲା। ସେଇ ଜିନିଷ ଯେତିକି ଏଇଭଳିଆ ହିସାବରେ ପଢ଼ିବା ଆରମ୍ଭ କରିଦିଅ, ଏବେଠି ହିଁ ତୁମକୁ ପଢ଼ିବା ପାଇଁ ପଡ଼ିବ, କି ପାଇଁ ନା ଟାଇମ୍ ଆଉ ସେମିତି ବେଶୀ ନାହିଁ, ତୁମକୁ 2-3 ମନ୍ଥ 4 ମନ୍ଥ ତୁମେ ପାଇବାକୁ, ଏବେଠୁ ଯଦି ପଢ଼ୁଛ ଡେଫିନେଟଲି ତୁମର ଏଣ୍ଟ୍ରାନ୍ସ ଏକ୍ସାମ୍ଟା କ୍ୱାଲିଫାଇ ହେଇଯିବ। ମୁଁ ୟାପରେ ପ୍ରତ୍ୟେକ ପେପର୍ ଗୁଡ଼ାରୁ କେଉଁଗୁଡ଼ା କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଇଗୁଡ଼ା ମୁଁ ଟପିକ୍ ଗୁଡ଼ାକୁ ନେଇକିନା ଆସିବି, ତାର ଗୋଟେ ଚାର୍ଟ ନେଇକିନା ଆସିବି। ତାପରେ ପୁଣି ଷ୍ଟଡି ପ୍ଲାନ୍ଟା ଡିଫରେଣ୍ଟ ଭେରି କରିପାରେ, ତୁମକୁ ଯେଉଁ ହିସାବରେ ସୁଇଟେବଲ୍ ଲାଗୁଛି, ମୁଁ ବୋଲି ଜେନେରାଲ୍ ଗୋଟେ ଆଇଡ଼ିଆ ଦେଇଦେଲି, ଓଭରଭ୍ୟୁ ଦେଇଦେଲି କି ତୁମର କେମିତି କ'ଣ ଷ୍ଟଡି ପ୍ଲାନ୍ଟା ରହିବା ଦରକାର, ଆଉ ଏବେଠୁ ହିଁ ମେଣ୍ଟାଲି ପ୍ରିପେୟାର ହେଇଯାଉ କି ଏମିତି ଏମିତି ପଢ଼ିବାର ଅଛି, ଏଇ ପେପର୍ ସାରିବାର ଅଛି, ପ୍ରତି 10 ଡେଜ୍ରେ ଗୋଟେ ଗୋଟେ ପେପର୍ ସାରିବା ପାଇଁ ଚେଷ୍ଟା କର। ଆଉ ଭଲସେ ପଢ଼, ତୁମେମାନେ କିଛି CUET ପାଇଁ ମଧ୍ୟ ପ୍ରିପାରେସନ୍ ହେଉଥିବେ, CUET ପାଇଁ, CUET ପାଇଁ ମଧ୍ୟ ଷ୍ଟ୍ରାଟେଜି ଭିଡ଼ିଓ ମୁଁ ନେକ୍ସଟ ଆଣିବି, ଆଉ ସାଇମେଣ୍ଟ ରିଲେସିଲି କେମିତି ଏଇଟା ସହିତ ସେଇଟା ସହିତ ମଧ୍ୟ ପ୍ରିପାରେସନ୍ ହେବ, ସେଇଟା ମଧ୍ୟ ମୁଁ କହିବି ହେଲା। CUET ପାଇଁ ଟିକେ ଅଲଗା ପଢ଼ା ଷ୍ଟାଇଲ୍ ରହିବ, ସେଟା ଟିକେ ବେଶୀ ଡେପ୍ଥ ପଢ଼ିବା ପାଇଁ ପଡ଼ିବ, CPT ଅପେକ୍ଷା CUET ଟିକେ ବ୍ରଡର୍ ସିଲାବସ୍ ଅଛି, ଆଉ ତାକୁ ଟିକେ ଅଧିକା ପାଇଁ ପଢ଼ିବା ପାଇଁ ପଡ଼େ, ତ ଏଗୁଡ଼ାକୁ ମୁଁ ଡିଟେଲ୍ ବୁଝେଇବି ନେକ୍ସଟ ଭିଡ଼ିଓରେ, ଆଉ ତା'ର CUET'ର ମଧ୍ୟ ପ୍ରିଭିୟସ୍ କୋଶ୍ଚିନ୍ ଆଣିବି। ତ ତୁମେମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହୋଇଯିବ, ସେଠି ବହୁତ କିଛି ମୁଁ ମେଟେରିଆଲ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ୟୁସନ୍ ନୋଟିସ୍ ଫୋଟିସ୍ ଯାହା ହେଲା କିମ୍ବା ବୁକ୍ ଯେତିକି ସବୁ ସଫ୍ଟ କପି ବୁକ୍ ସେଗୁଡ଼ା ସବୁ ସେଇଠି ପକାଇଥାଏ, ତୁମେ ସେଇଠୁ ତୁମେ ଆରାମସେ ଡାଉନଲୋଡ଼୍ କରିପାରିବ, ଡାଉନଲୋଡ଼୍ କରିକିନା ସେଠିକୁ ତୁମେ ପଢ଼ିପାରିବ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ, ଆଉ ତୁମେମାନେ ଯଦି ଏଇ ଭିଡ଼ିଓ ଗୁଡ଼ାରୁ ବେନିଫିଟେଡ଼ ହେଉଛ, ତୁମ ସାଙ୍ଗମାନଙ୍କ ସହିତ ସେୟାର୍ କର, ସେମାନେ ମଧ୍ୟ ଏଇ ଭିଡ଼ିଓଗୁଡ଼ାକୁ ଦେଖନ୍ତୁ, ଆଉ ସେମାନେ ମଧ୍ୟ ତାଙ୍କ ପ୍ରିପାରେସନରେ କିଛି ବୁଷ୍ଟ ଆଣନ୍ତୁ ହେଲା। ତ ଯଦି ଭଲ ଲାଗୁଛି ଆଉ କିଛି ଫିଡ଼ବ୍ୟାକ୍ କିମ୍ବା ଯଦି ସଜେସନ୍ ଦେବା ପାଇଁ ଚାହୁଁଛ, ଆରାମସେ କମେଣ୍ଟ ତୁମେ ଜଣେଇପାରିବ, କିମ୍ବା ଆଉ ୟାର ରିଲେଟେଡ଼୍ କିଛି ଯଦି କୌଣସି ଏକ୍ଜାମ୍ ପାଇଁ ତୁମେ ଭିଡ଼ିଓ ଚାହୁଁଛ, ସେଗୁଡ଼ା ମଧ୍ୟ କମେଣ୍ଟରେ ତୁମେ ଜଣେଇପାରିବ ହେଲା। ଥ୍ୟାଙ୍କ ୟୁ ସୋ ମଚ୍।